Jitendra, congratulations. Thank you, for securing ranks in this IDBI IPO. So you have just recent in the recent past, Jitendra also cleared the SBI clerk examination with the name is merit list. So this is a year of achievement for him because he consecutively cleared two exams, which many aspirants dream for. So come, Mr. Tikam Kua, Jitendra, background on education thila. सर मोर बैकग्राउंड एजुकेशन हो छी मो बैचलर ऑफ कॉमर्स करथिली बैसनगर ऑटोनॉमस कॉलेज जाजपुर माने बीकॉम यस सर बीकॉम कॉमर्स ग्रेजुएट यस सर अच्छा सर मो मंदमर लोकल बैसनगर यस सर जाजपुर जाजपुर अच्छा तापर सर केबे सरला मो 2017 ने सरला तापर मो 2018 ने भानिक जॉइन करथिली सेतेबेले मु भानिक विषय एमती जानियो पाइली कि जने सेइ टाइम रे जने एसबीआई पीओ मोर भाई जने पाइथले सीनियर भाई जने से मतलब सजेस्ट कले कि भानिक जॉइन करने तो मुझे फास्ट आसिक गोटे डेमो क्लास ने ली मतलब जोटा कि एनवायरमेंट बहुत बढ़िया लगे ला। तो मुझे भानिक जॉइन कली भानिक जॉइन कला ये मतलब आउ गोटे जिन बहुत बढ़िया लगे कि मानते डेली बेसीस डेली क्विज दि जाए विकली क्विज दि जाए तो सही गोटे बहुत बड़ा हेल्प करे कि तो आम फास्ट जो बेसिक क्लीयर कर आम पाखे टेस्ट सीरीज दौन था ना कहीं टेस्ट सीरीज पूरा होल कोर्स कवर करे तो से स्टार्टिंग जो क्विज सब मिले तो बहुत हेल्पफुल करे तो आम कवरेज अनुसार वीकली टेस्ट करा कराँ डेली टेस्ट तो आपको प्रैक्टिस सेट थी तो सारा बेनिफिट बहुत पिला मिले सारा बेनिफिट आप भी वीकली टेस्ट डेली क्विज सो वी प्रोवाइड द लार्जेस्ट रेंज ऑफ मटेरियल्स एंड द टेस्ट डाउट भी किसी रही सर लास्ट भी रही क्लीयर कर दिखे ना पर्सनाली डाउट क्लीयर क्लासेस भी लगे तो सही गोटे हेल्पफुल करे अच्छा माने जो मटेरियल गुड़ा बहुत सारा मटेरियल प्रिपरेशन से तार के यूज प्रिपरेशन सर मुझे प्रथम कह फास्ट जॉइन कली मतलब एत सारा मटेरियल मिलता है फास्ट भाविली एत फास्ट हो तो मुझे जान ली जब जड़े थरली सब तक मटेरियल को कवर कर समस्त भानिक रे बहुत पिला तो मुझे भावे क्या डिमेरिट लगे कि मतलब गोटे बहुत बड़ा प्लस पॉइंट लगे कहीं आम जो गोटे पिला देखते कंपिटिशन माइंड माइंड सेट से आसे तो मैंने ये आसने कोचिंग सेंटर को आसने तो पिला को देखने गोटे भितर गोटे इन्सपिरेसन आसे कि ना ये पिलाटा मोठ अधिक भल कर तो मतलब बेटर करेट तो पिला आसिक सब इंटराक्शन भी करती तो मत गोटे बहुत बड़ा हिट कर गोटे सार आम प्रभात सर गोटे सेमिनार परीक्षा नि तो सार गोटे शो कले कि मैंने लाइफ से के सारा अचिव कर छाड़ी लास्ट को आई एस एस जन सही मतलब बहुत हेल्प कला मतलब मैंने एत इन्स्पायर कला तो मुझे पूरा से दिन माइंड सेट कर ना मत बैंकर ही बनबार अच्छे तो नॉर्मली गोटे गोटे दु तीन वर्ष पाखापाखि तुम लगे एवरेज प्रिपेरेसन मॉड्यूल कौन थी तुम सर जमीक भानिक कह कि आप कोर्स सर भितर भी तुम क्लीयर करेंगे डेडिकेसन में पढ़ा कि सर मुझे फ्रांकली कहि कि प्रथम डेडिकेटेड नी आथम मोटे जेहतु ओडिया बैकग्राउंड तो मुझे इंग्लीश टी विक था तो मुझे इंग्लीश टाक बेटर करने बदल में मुझे आवोड करी तो से मतलब अधिका टाइम लगे मुझे इंग्लीश पर ही लगे मुझे फास्ट इग्नोरेंट थी जो टेस्ट शेड्यूल गुडाड्यूल सब टेस्ट दूसरे तार इंपैक्ट प्रिपरेशन सर आम जब अलग मार्केट बहुत सारा टेस्ट मिल जाव कि तार सल्यूशन भी तले थाए कि ये गोटे बेनिफिट कौन आम गोटे दिन टेस्ट देपर दिन गोटे डिस्कसन क्लास दिए तो सब सार भी मैंने डिफरेंट डिफरेंट जो सब सब्जेक्ट अच्छे से आसिक डिस्कसन करते तुम जो भी डाउट रहा है मोर इंपोर्टेंट मैंने इंटरेक्शन डायरेक्ट इंटरेक्शन ऑनलाइन किसी तो डिफरेंट रही है तो सेटा भी डाउट रही है डायरेक्ट क्लीयर कर गोटे बेनिफिट रही है सो किसी दिन पूर्व एसबीआई असिस्टेंट रिजल्ट बाहर क्लीयर कर तो ये आईडीबीआई पीओ तो लगुच्छे से जो परिश्रम चलता तीन वर्ष काल तार रिजल्ट आस्ते आस्ते आसवा आरंभ हो खुशी लगुच्छे
ସାର୍ ଏବେ ତ ମୁଁ ବହୁତ ଖୁସି, ମୋ ଠାରୁ ବହୁତ ଖୁସି, ଆମ ମୋ ଫ୍ୟାମିଲି ବହୁତ ଖୁସି, ମାନେ ମୋ ମାଆଙ୍କର ବାପାଙ୍କର ଯେତେ ପରିଶ୍ରମ ଥିଲା, ତ ଆମ ମୁଁ ସାର୍ ଆଉ ଗୋଟେ କଥା କହିବି କି ଆମ ଫ୍ୟାମିଲିରେ ମୋ ବାପା ଇଭିନ୍ ସିଗ୍ନେଚର୍ ବି କରିପାରିବେନି, ତ ମୁଁ ଫାର୍ଷ୍ଟ ଟାଇମ୍ କି ମୁଁ ଗୋଟେ ହମ୍ବଲ ବ୍ୟାକ୍ଗ୍ରାଉଣ୍ଡ, ସୋ ୟୁ ଆର୍ ଏବଲ୍ ଟୁ ଫୁଲଫିଲ୍ ଦ ଡ୍ରିମ୍ସ ଅଫ୍ ୟୋର୍ ପ୍ୟାରେଣ୍ଟ୍ସ। ସାର୍ ମାନେ ମାଆ ବହୁତ ଖୁସି, ମାନେ ମୁଁ ଯେତେବେଳେ ତାଙ୍କୁ ଜଣେଇଲି ସେମାନେ ପୁରା କାନ୍ଦି ପକେଇଲେ, ତ ସେଇଟା ତାଠାରୁ ବଡ ଖୁସି କିଛି ନାହିଁ। ତ ଯେତେବେଳେ ମାଙ୍କ ମୁହଁରେ ତମ ପାଇଁ ଯେତେବେଳେ ଗୋଟେ ଖୁସି ଦେଖିବ, ତାଠାରୁ ବଡ ଜିନିଷ କିଛି ନାହିଁ। ଆଚ୍ଛା, ଏଇ ଯୋଉ ଆମର ଯୋଉ ଭାଇବା ପ୍ରୋଗ୍ରାମ ଚାଲିଥିଲା ମକ୍ ଇଣ୍ଟରଭ୍ୟୁ ପ୍ରୋଗ୍ରାମ, ଆଇ ହୋପ୍ ଦାଟ ମୋର ଯାହା ମନେ ପଡୁଛି ଆପଣ ସପ୍ତମ ସବୁ ଗୁଡାକ ଆଟେଣ୍ଡ କରୁଥିଲେ। ଆଜ୍ଞା ଆଜ୍ଞା। ତାର ଇମ୍ପାକ୍ଟ କେମିତି ଥିଲା ଏଇ ଯୋଉ ତମର ଅଲ୍ଟିମେଟ ଯୋଉ IDBI ବ୍ୟାଙ୍କ ପିଓର ଇଣ୍ଟରଭ୍ୟୁ ହେଲା ସେଠି, ତାର ଇମ୍ପାକ୍ଟ କେତେ ଥିଲା? ହଁ ସାର୍, ମୁଁ ପୂର୍ବରୁ ବି ଗୋଟେ ମକ୍ ଆଟେମ୍ପ୍ଟ କରିଥିଲି SBI ପିଓରେ ବି, ତ ସେଇଟା ମୁଁ ତ ଅନଲକି ରହିଲି, ଟିକେ 2 ମାର୍କସ ପାଇଁ କଟିଗଲି, କିନ୍ତୁ ଏଇଥର ଯୋଉ IDBI ପାଇଁ ହେଲା, ତ ସେତେବେଳେ ସାର୍ ମାନେ ଯୋଉ ମୋର ଯାହା ବି କମିଆ ଥିଲା ମୁଁ ସେଇଟାକୁ ଟିକେ ରେକ୍ଟିଫାଏ କରିବା ଚେଷ୍ଟା କଲି। ମୁଁ ଯେହେତୁ କମର୍ସ ବ୍ୟାକ୍ଗ୍ରାଉଣ୍ଡରୁ, ସାର୍ କହିଥିଲେ କି କମର୍ସରୁ ବହୁତ ସାରା କ୍ୱେଶ୍ଚିନ୍ ଆସିପାରେ, ତ ସେଗୁଡ଼ାକୁ ବି ମୁଁ କଭର କଲି, ଆଉ ସେଗୁଡ଼ାକ ମାନେ 50-60% କ୍ୱେଶ୍ଚିନ୍ ଯୋଉଟାକି ଏଇଠି ପଚରା ଯାଇଥିଲା ସେଇଠି ଆସିଥିଲା, କନଫିଡେନ୍ସ ବଢିଗଲା। ତ ଯେତେବେଳେ ଆପଣଙ୍କ ଏରିଆରୁ ଗୋଟେ କିଛି ପଚାରିବେ ନା, ତ ଆପଣ ତାକୁ ବହୁତ ସାରା କିଛି ବୁଝେଇ ପାରିବେ, ତ ସିଏ ଆପଣଙ୍କୁ ମାନେ ମଝିରୁ ଷ୍ଟପ୍ କରିବେ, କାହିଁକିନା ସିଏ ଜାଣିଦେବେ ଯେ ଇଏ ବାସ୍, ତ ଇଏ ଟାଇମ୍ ବହୁତ କନ୍ଜ୍ୟୁମ୍ କରିଦେବ, ତ ତମକୁ ସିଏ ଅଟକେଇବେ କି ନାଇଁ, ବାସ୍ ନେକ୍ସଟ କ୍ୱେଶ୍ଚିନ୍ ପଚାରିବେ। ତ ବାକି ଆଉ ତ ସବୁ ମାନେ ହ୍ୱାଟ ୱି ନର୍ମାଲି ଗ୍ରୁମ୍ ୟୁ ଦ ଇଣ୍ଟରଭ୍ୟୁ ଦ୍ୟାଟ ଟୁ ବ୍ରିଙ୍ଗ ଦ ବଲ୍ ଟୁ ୟୋର କୋର୍ଟ, ୟୁ ଆର୍ ସକ୍ସେସଫୁଲ ଇନ୍ ଡୁଇଙ୍ଗ ଦ୍ୟାଟ ୟେସ୍ ସାର୍ ଦ ଅଲ୍ଟିମେଟ୍ ଇଣ୍ଟରଭ୍ୟୁ। ୟେସ୍ ସାର୍। ଓକେ, ଯୋଉ ପିଲାମାନେ ପ୍ରିପେୟାର ହେଉଛନ୍ତି ଏଇ ପରୀକ୍ଷା ପାଇଁ ତାଙ୍କୁ କ'ଣ ମେସେଜ ଦେବେ? ତାଙ୍କୁ ମେସେଜ ଏଇଆ ଦେବି କି ମାନେ ସିଏ ପ୍ରଥମ କଥା ଅନେଷ୍ଟ ରହିବାକୁ ପଡ଼ିବ, ତ ଆମେ ଘର ଛାଡ଼ିକି ଆସିକି ବାହାରେ ରହିକି ପଢ଼ନ୍ତି, ତ ଆମର ଏଠି କେହି ଗାର୍ଡିଆନ୍ ନଥାନ୍ତି, ଯେମିତିକି ମୁଁ କହିଲି କି ପ୍ରଥମରୁ ମୁଁ ଟିକେ ଇଗ୍ନୋରାଣ୍ଟ ରହିଗଲି, ଟିକେ ଫାଷ୍ଟ ଭୁବନେଶ୍ୱର ଆସିଥିଲି ଟିକେ ବୁଲାବୁଲି କଲି, ତ ସେମିତି କରିବାନି, ପ୍ରଥମରୁ ଆମେ ସେଟାକୁ ପୁରା ଟିକେ ଷ୍ଟ୍ରିକ୍ଟଲି ନେବା, ଆମେ ନିଜ ଗାର୍ଡିଆନ୍ ହେଉଛନ୍ତି ଆମେ ନିଜେ, ତ ଆମେ ଅନେଷ୍ଟ ରହିବା, କେଉଁଠି ମାନେ ଆମେ ଚିଟ୍ କରିବାକୁ ଚେଷ୍ଟା କରିବାନି କି ଆମେ ଏଇଠି ଜଲ୍ଦି ଖସିଯିବା, କି ଧର ଯେମିତିକି କ୍ଲାସ୍ରେ ଟାସ୍କ ଦିଅନ୍ତି, ନୋ ସର୍ଟକଟ୍, ହାର୍ଡୱାର୍କ ହିଁ ଗୋଟିଏ ଦରକାର ସକ୍ସେସ୍ ପାଇଁ, ତ ସର୍ଟକଟ୍ ଆମେ ଏଇଠି କ୍ଲାସ୍ରେ ଟେଷ୍ଟ ନ କରିକି ସାର୍ଙ୍କୁ ମିଛରେ କହିଦେଇପାରିବା କି ଆମେ କରିଥିଲୁ ଟେଷ୍ଟଟା, କିନ୍ତୁ ଏକ୍ଜାମ୍ରେ ତ ଦରକାର ନା, ସାର୍ ସାର୍ ତ ଇଏ ଦେବେନି, ତ ସେଇଟା ଆମେ ସବୁବେଳେ ନିଜକୁ ନିଜ ପ୍ରତି ଅନେଷ୍ଟ ରହିବା, ଆଉ କନ୍ସିଷ୍ଟେନ୍ସି ପୁରା ମ୍ୟାଟର କରେ, ତ ଆମେ ଯେତିକି ସମୟ ପଢ଼ୁଛେ ଡେଲି ପଢ଼ିବା, କି ଆଜି 2 ଘଣ୍ଟା ପଢ଼ିଦେଲେ କାଲି ଜମା ପଢ଼ିବାନି ସେମିତି ନାହିଁ, ରେଗୁଲାରିଟି ମଷ୍ଟ। ଆଉ ଯିଏ ବି ଭାନିକିରେ କୋଚିଂ ନେଉଛନ୍ତି ତାଙ୍କୁ ବି ମୁଁ ସଜେଷ୍ଟ କରିବି କ୍ଲାସ୍ ରେଗୁଲାର କରନ୍ତୁ, ମୁଁ ଦେଖିଛି ବି, ମୁଁ ବି ଯେତେବେଳେ କ୍ଲାସ୍ ନେଉଥିଲି ସଣ୍ଡେ ଦିନ ବହୁତ ପିଲା ଆସନ୍ତିନି, ମାନେ ଆମର ଗୋଟେ ମାଇଣ୍ଡ ସେଟ୍ ରହିଯାଇଛି ସଣ୍ଡେ ମାନେ ହଲିଡେ, କିନ୍ତୁ ସେମିତି ନାହିଁ, ତମେ ବ୍ୟାଙ୍କରେ ବି ଯେତେବେଳେ ଜଏନ୍ କରିବ, ମୁଁ ଏବେ ଦେଖୁଛି ମୋର ସିନିୟର ମାନେ ଅଛନ୍ତି ସେମାନେ ସଣ୍ଡେ ବି କାମ କରୁଛନ୍ତି, ତ ଆଉ ସଣ୍ଡେ କିଛି ହଲିଡେ ନାହିଁ, ୱି ନେଭର ଆଲାଉଡ ଏନି ହଲିଡେ ଅନ୍ ସଣ୍ଡେ ଅର୍ ସଟରଡେ, ହଁ ସୋ ସଣ୍ଡେ ଅର୍ ମନ୍ଡେ, ସୋ ୱି ହାଭ ଆୱର କ୍ଲାସେସ ଅନ୍ ଅଲ୍ ଦି ଡେଜ୍ ଆଣ୍ଡ ସଣ୍ଡେ ୱି ହାଭ ମୋର କ୍ଲାସେସ ଅନ୍ ରେଗୁଲାର ଡେଜ୍, ୟେସ୍ ସାର୍, ଅଲ୍ ଦି ବିସି କ୍ଲାସେସ, ଡାଉଟ କ୍ଲାରିଫିକେସନ, ଏସବୁ କ୍ଲାସ, ଇମ୍ପ୍ରୁଭମେଣ୍ଟ କ୍ଲାସ, ଏସବୁ ସଣ୍ଡେ ରେ ହିଁ ଆରେଞ୍ଜ କରାଯାଏ, କାହିଁକି ପିଲା ୱିକ୍ ସାରା ପ୍ରୋଗ୍ରାମ କରୁଥାଏ, ଆଉ ଏଇ ସଣ୍ଡେ ପ୍ରୋଗ୍ରାମରେ ସେ ବାକି ତା ଯାହା ଯାହା ଡାଉଟ ଥାଏ ତାକୁ କ୍ଲିୟର କରେ। ସାର୍ ମୁଁ ଏବେ ଜଏନ୍ କରିଥିଲି, ମୋର ଏବେ ବି ମନେ ଅଛି, ମତେ ସାର୍ କହିଥିଲେ ହୋଲିରେ ସେକେଣ୍ଡ ହାଫ୍, ଦିୱାଲିରେ ଫାର୍ଷ୍ଟ ହାଫ୍, ଦିୱାଲିରେ ସେକେଣ୍ଡ ହାଫ୍, ହୋଲିରେ ଫାର୍ଷ୍ଟ ହାଫ୍ ଛୁଟି ରହିବ, ଆଉ କେବେ ବି ତମକୁ ଛୁଟି ମିଳିବନି, ତ ସେଇଟା ଗୋଟେ ମୁଁ ବି ଜଏନ୍ କଲା ପରେ ବି ଜାଣିଲି ଏଠି କିଛି ବି ଛୁଟି ନାହିଁ, ତ ତମେ ସବୁବେଳେ ସବୁଦିନ ରେଗୁଲାର କ୍ଲାସ୍ କରିବାକୁ ପଡ଼ିବ, କନ୍ସିଷ୍ଟେନ୍ସି। ଓକେ, ଥ୍ୟାଙ୍କ ୟୁ ଫର ଦ।